ମୋତେ କମିଟମେଣ୍ଟ କରାହେଇଥିଲା ସମସ୍ତେ ନାଚିବେ କିଏ ପକେଟ ହାତ କରେଇ କିଏ ଡେରି ହେଇକି ସେଠି ଅରେଞ୍ଜ କଲର୍ କିଏ ଡେରି ହେଇକି କିଏ ପକେଟ ହାତ କରେଇକି କିଏ ସେଠି ମୁଣ୍ଡ ପୋଡ଼େଇକି କିଏ ଅଣ୍ଟାରେ ହାତ ଦେଇକି କିଏ ଗାମଛାରେ ମୁହଁ ବସିକି ତମେ ଅଛ କ'ଣ ହବ ତମେ ଆମ ସବୁ ଠିଆ ହୁଏ ଭାଇ ବିଶ୍ୱାସ କର ସେଠୁ ସେଠୁ ଯେପର୍ଯ୍ୟନ୍ତ ନ ଆସିଛି ଫିଡ଼ବ୍ୟାକ୍ ଏଠୁ କିଛି ମାଲ ଯାଉନି ବିଶ୍ୱାସ କର ଦାଣ୍ଡ ଦେଲେ ଯାଅ ନାଚିବ ତମେ ଓ ଆଚ୍ଛା ବାଦାମ ନେବ ନାଚିବ ଆପଣ ଆଜ୍ଞା ଆଜ୍ଞା ଆଚ୍ଛା ରେଡ଼ି ରେଡ଼ି ଏମିତି ଫର୍ମାଲିଟିସ୍ କେତେବେଳେ କେମିତି ବହୁତ ରେୟାର ମିଳେ ଏମିତି ଫର୍ମାଲିଟିସ୍ ତ ମଧ୍ୟବିତ ୟଙ୍ଗ ପାଇଁ ଗଲା ଅଜା ପାଇଁ ଗଲା ମଧ୍ୟବିତ ପରୀକ୍ଷାରେ ପଡ଼ିବ ମଧ୍ୟବିତ ଗୋଟେ Thank you.